ରହସ୍ୟ ଭିତରେ ପୁରା ବ୍ରହ୍ମାଣ୍ଡ, ଆଉ ଏ ରହସ୍ୟ ଭିତରେ ଆମେ। ଆମ ଚାରିପଟେ ବହୁତ ରହସ୍ୟ ରହିଛି, ଯାହାକି ଆମେ ଚାହିଁଲେ ବି ତାହାର ସତ୍ୟାସତ୍ୟ ପାଖରେ ପହଞ୍ଚିବା କାଠିକର ହୋଇପଡ଼ୁଛି। ସେମିତି ଏକ ରହସ୍ୟମୟ ସ୍ଥାନ ରହିଛି ଯେଉଁଠି ଯାଉଥିବା ଲୋକ ଆଉ ଫେରନ୍ତି ନାହିଁ। ବିଶ୍ୱାସ ନକଲେ ବି କଥାଟା କିନ୍ତୁ ସମ୍ପୂର୍ଣ୍ଣ ସତ। ଆଣ୍ଡାମାନଠାରୁ 50 କିଲୋମିଟର ଦୂରରେ ରହିଛି ନର୍ଥ ସେଣ୍ଟିନାଲ ଆୟାଲାଣ୍ଡ, ସବୁଠୁ ବଡ଼ ରହସ୍ୟମୟ ଦ୍ୱୀପ ଯେଉଁଠିକି ଗଲେ ଲୋକ ଆଉ ଫେରନ୍ତି ନାହିଁ। ହେଲେ ସେଠାରେ କ'ଣ ରହିଛି ରହସ୍ୟ, ତାହା ଏବେ ବି କାହାକୁ ଜଣା ନାହିଁ। ତେବେ ଏହି ଦ୍ୱୀପକୁ ନେଇ କିଛି ରହସ୍ୟମୟ ଖବର ଜାଣିବା ଆମର ଏହି ରିପୋର୍ଟରେ। ବର୍ଷ ବର୍ଷ ଧରି ଲୋକେ ଗାଏବ ହୋଇଯାଉଛନ୍ତି, ଯିଏ ବି ପହଞ୍ଚିଲା ତାପରେ ଆଉ ସେଠି ଫେରିଲା ନାହିଁ। ହେଲେ କେଉଁଆଡ଼େ ଯାଉଛନ୍ତି ଆଉ କେମିତି ଗାଏବ ହୋଇଛନ୍ତି ତାର କିଛି ଖବର କାହା ପାଖରେ ନାହିଁ। ଏ ହେଉଛି ନର୍ଥ ସେଣ୍ଟ୍ରାଲ ଆଇଲାଣ୍ଡ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆଉ ଆଣ୍ଡାମାନଠାରୁ 50 କିଲୋମିଟର ଦୂରରେ ରହିଛି ସବୁଠୁ ବଡ଼ ରହସ୍ୟମୟ ଏହି ଦ୍ୱୀପ। କୌଣସି ଲୋକଙ୍କୁ ସେଠାକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ମନୋରମ ପରିବେଶ ଭିତରେ ଏହି ସ୍ଥାନ ରହିଥିଲେ ବି ପର୍ଯ୍ୟଟକଙ୍କୁ ଯିବାକୁ ମନା, ଆଉ କେହି ବି ପ୍ରୟାସ କଲେ ତାହା ଆଉ ଫେରନ୍ତି ନାହିଁ। ଏଠାରେ ରୁହନ୍ତି ଏକ ଜନଜାତି, ବହୁତ ହିଂସ୍ର ପ୍ରବୃତ୍ତିର। ସବୁଜିମାରେ ଭରପୁର ଥିବା ଏହି ସ୍ଥାନରେ କାହିଁ କେଉଁ କାଳରୁ ବସତି ସେମାନଙ୍କର, ହେଲେ ପୁରା ଦୁନିଆ ତାଙ୍କ ଭଳି ସେହି ଜଙ୍ଗଲ ଭିତରେ। ବାହାର ଦୁନିଆ କୌଣସି ଜଣା ନାହିଁ। କୁହାଯାଏ କି ଏହି ଜନଜାତି ହେଉଛନ୍ତି ପ୍ରସ୍ତର ଯୁଗର ଦୁର୍ବଳ। ଏମାନେ ବାହାର ଲୋକଙ୍କୁ ଆଦୌ ପସନ୍ଦ କରନ୍ତି ନାହିଁ। ଏମାନଙ୍କର କ'ଣ ଭାଷା, କ'ଣ ଖାଦ୍ୟ ଆଉ କ'ଣ ଚଳଣି କିଛି ବି ଜଣା ନାହିଁ। ବର୍ଷ ବର୍ଷ ଧରି ରହିଆସୁଥିଲେ ବି ଏମାନଙ୍କ ଜନଜାତିଙ୍କ ସମ୍ପର୍କରେ ଆଜି ଯାଏଁ କାହା ପାଖରେ ବି କିଛି ଖବର ନାହିଁ। ଏମିତିକି କିଛି ସ୍ଥାନ ଅଛି ଏହି ଜନଜାତି ସମ୍ପର୍କରେ ଜାଣିବାକୁ ବହୁତ ପ୍ରୟାସ କରି ଫେଲ୍ ମାରିଛନ୍ତି ବୈଜ୍ଞାନିକମାନେ। ଆଜି ଯାଏଁ ଏ କୌଣସି ଲୋକ ଏହି ଦ୍ୱୀପକୁ ନେଇ ଜାଣିବାକୁ ପ୍ରୟାସ କରିଛି ସେ ସ୍ଥାନକୁ ଯିବାକୁ ଚାହିଁଛି, ସେଇଠାରେ ହିଁ ତା'ର ସମାପ୍ତି ହୋଇଛି। ତେଣୁ ଏ ନେଇ ଲୋକମାନଙ୍କୁ ଏଥିରୁ ଦୂରରୁ ରହିବା ପାଇଁ ଚେତାବନୀ ରହିଛି। କେବଳ ଡ୍ରୋନ୍ ଦ୍ୱାରା କିଛି ଝଲକ ଆପଣଙ୍କ ସାମ୍ନାରେ ଆସିଛି, ହେଲେ ସବୁଠୁ ବଡ଼ ଭୟଙ୍କର ଦ୍ୱୀପ ସମ୍ପର୍କରେ କିନ୍ତୁ କାହାରିକୁ କିଛି ଜଣା ନାହିଁ। ଏବେ ବି ସେହି ଦ୍ୱୀପ ରହସ୍ୟମୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।